ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଲେ ମା ସମେତ ପୁଅ ଝିଅ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଲଦପଙ୍କା ଗ୍ରାମରେ। ଏହି ଗ୍ରାମରେ ମିତା ପ୍ରଧାନ ସ୍ୱାମୀ ଛାଡ଼ିବାରୁ ଦୀର୍ଘ ବର୍ଷ ହେବ ଦୁଇ ପୁଅ ଝିଅଙ୍କୁ ଧରି ଝାଟିମାଟି ଘରେ ବସବାସ କରୁଥିଲେ। ହେଲେ ହଠାତ୍ ଲଗାଣ ବର୍ଷା ହେବା ଯୋଗୁଁ ଘର ଭାଙ୍ଗି ଯାଇଛି, ଯାହାରି ଫଳରେ ଏବେ ବେସାହାରା ହୋଇପଡ଼ିଛନ୍ତି। ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ କୌଣସି ମଧ୍ୟ ସହାୟତା ପ୍ରଦାନ କରିନାହାନ୍ତି, ଯାହାରି ଫଳରେ ଅନ୍ୟମାନଙ୍କ ଦାଣ୍ଡ ବରଣ୍ଡାରେ ଜୀବନ ବିତାଉଛନ୍ତି। କେମିତି ଚଳିବେ, କେମିତି ଖାଇବେ, ସେ ନେଇକି ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ କୁଲି ମଜୁରୀ କରି ଚଳୁଥିବା ମିତା ଏବେ ବେସାହାରା ହୋଇପଡ଼ିଛନ୍ତି। ଦୁଇ ଛୁଆ ମଧ୍ୟ ପାଠ ପଢ଼ୁଛନ୍ତି, ସେମାନଙ୍କୁ କେମିତି ଚଳାଇବି ବୋଲି ଯାହା କହୁଥିଲେ। ବର୍ତ୍ତମାନ ଯେ ମିତା ପ୍ରଧାନ ରହିଛନ୍ତି, ସେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, କ'ଣ କହୁଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣିବା। ମୋ ସ୍ୱାମୀ ଛାଡ଼ିଛନ୍ତି 10 ବର୍ଷ ହବ। ଆଉ ବହୁତ ବର୍ଷା ପବନ ହେଲା ଆଉ ମୁଁ କୁଲି ବଜାର ଯାଇକି ଆସିଥିଲି। ସେ ସମୟରେ ଖାଇ ପିଇକି ମୋ ପିଲାମାନଙ୍କୁ ଧରିକି ଶୋଇଥିଲି ଆଉ ବହୁତ ପବନ ବର୍ଷା ଆସିକି ଆମ ଉପରେ ମାଡ଼ି ବଇଲା। ଆଉ ସରକାର ଯାହା ଚାହିଁବେ ତାହା ସାହାଯ୍ୟ ମୁଁ କରିପାରିବେ। କାହ୍ନୁ ନାୟକ। କାଲି ରାତିରେ ସେ ମିତା ପ୍ରଧାନ ବୋଲି ଝିଅ ଗୋଟେ, ତା ଅଣ୍ଡରା 10 ବର୍ଷ ହେଲାଣି ଛାଡ଼ି ଦେଇଥିଲା। ସିଏ ନଦମଙ୍ଗାରେ ବାସ କରିଥିଲେ, ଗୋଟେ ମାଟି ଝାଟି ଘର। ଆଉ ସିଏ କୁଲି କଷ୍ଟ ଯାଇକି ସିଏ ଚଳୁଥିଲା। ବହୁତ ଦୁଇଟା ପିଲାକୁ ନେଇ ବହୁତ କଷ୍ଟରେ ଚଳୁଥିଲା। ଏମିତି ଅସୁବିଧାରେ ସିଏ ଗୋଟେ ଘରଟା ଥିଲା। ସେ ଘରେ ବର୍ତ୍ତମାନ ବୋଲି କାଲି ରାତି ମେଘ ପବନ ଦ୍ୱାରା ବୋଲି ସେ ଘରଟା ଭାଙ୍ଗିଗଲା। ତାକେ ଶୋଇଥିଲା ଟାଇମରେ ସେ ଘରେ ମାଟି ଅବା କାଠ ଟିଣ ତା ଉପରେ ପଡ଼ିଗଲା। ପଡ଼ିଯିବା ହେତୁ ସିଏ ବହୁତ ତାଙ୍କ ଫ୍ୟାମିଲି ସବୁ ଚିତ୍କାର କଲେ, ଯତା କଲେ। କରିବାରୁ ଗାଁ ଲୋକ ଆସି ତାକୁ ଉଦ୍ଧାର କରାଯାଇଛି। ଆଉ ତାଙ୍କର ବହୁତ ଅସୁବିଧା। ତାକେ ଏବେ ଖାଇବେ କୋଉଠି, ରହିବେ କୋଉଠି, ସେଇଟା ସରକାରଙ୍କ ପାଖରେ ଟିକେ ଅନୁରୋଧ କରାଯାଉଛି। ତାକୁ ଯାହାହେଲେ ବି ମୁଣ୍ଡ ଗୁଞ୍ଜିବା ପାଇଁ ବୋଲି ଗୋଟେ କୋଠାରି ଦେବାଟା ନିହାତି ମୁଁ ଆବଶ୍ୟକ। ରାତି ଠିକ 10ଟା ବେଳକୁ ବାହାରେ ଥିଲି। ଖାଇସାରିଲା ପରେ ମୁଁ ବି ବାହାରେ ଥିଲି କେତେ ସମୟ। ସେ ଟାଇମରେ ହଠାତରେ ଯେତେବେଳେ ଘର ଭାଙ୍ଗିବାର ସାଉଣ୍ଡ ମତେ ଆସିଲା, ତ ମୁଁ ଯାଇକି ଦେଖିଲି କଣ ହେଲା ବୋଲି। ଆଉ ମୁଁ ଯେତେବେଳେ କବାଟ ଖୋଲିବା ପାଇଁ ଟ୍ରାଏ କଲି, ତ କବାଟ ଜମା ଖୋଲିଲା ନାହିଁ। ତ ଦେଖିଲି ଏପଟେ କାନ୍ଥଟା ଭାଙ୍ଗି ଯାଇଥିଲା। ତାପରେ ମୁଁ ସେପଟେ ଯାଇକି ଦେଖିଲି, ଏମାନେ ପୁରା ପାଟି କରୁଥିଲେ, ଚିଲଉଥିଲେ, "ବଞ୍ଚାଅ, ବଞ୍ଚାଅ" ବୋଲି। ତ ସେଇଠୁ ମୁଁ ବି ଜାଣିପାରିଲି କି ଆକ୍ଚୁଆଲି ଘରଟା ଭୁଶୁଡ଼ି ଯାଇଛି। ତ ଯାଇକି ଦେଖିଲି, ସେମାନେ ପୁରା ଏମିତି ଅବସ୍ଥାରେ ଥିଲେ କି ମୁଁ ନିଜେ ମୋ ଦ୍ୱାରା ସେମାନଙ୍କୁ କାଢି ପାରିଲିନି। ତ ମୁଁ ବହୁତ ଟ୍ରାଏ କଲି କାଠ ଆଉ ସେ ମାଟି ଏମିତି ସବୁ ସେମାନଙ୍କୁ ବାହାର କରିବା ପାଇଁ, କିନ୍ତୁ ମୁଁ କରିପାରିଲି ନାହିଁ। ଅଳ୍ପ ସମୟ ପରେ ଗାଁ ଲୋକ ସବୁ ପଳେଇ ଆସିଲେ ଆଉ ସେମାନଙ୍କୁ ଉଦ୍ଧାର କରାଗଲା। ମୁଁ ଏତିକି ନିବେଦନ କରିବାକୁ ଚାହେଁ କି ସେମାନଙ୍କର ଆଜି ଯାହା ବି ସିଚୁଏସନ ହେଇଛି, ତ ସେଥିପାଇଁ ସରକାର ସେମାନଙ୍କୁ କିଛି ତ ସାହାଯ୍ୟ କରିବେ ତ ବହୁତ ଭଲ ହବ।